ହ୍ୟାଲୋ ସାଙ୍ଗମାନେ, ତ ମୁଁ ଆଜି ଗୋଟେ ଜାଗା ଯାଉଛି। ଦେଖିବେ, ଏଇଟା ହେଉଛି ଆମ ଗାଁର ଜିମ୍। ଜିମ୍ ଭାବିଲେ କି ସତ ସତିକା ନା? ହଉ, ଦେଖନ୍ତୁ କ'ଣ ହେଉଛି। ଇଏ କ'ଣ? ଇଏ ହେଉଛି ଆମ ଗାଁର ଟ୍ରେନ୍ ଲାଇନ୍। ବହୁତ ବର୍ଷ ପରେ ମୁଁ ଯାଉଛି। ଦେଖିବେ, ଏଇଠି ଆପଣ ସକାଳୁ ଯଦି ଡେଲି ଯିବା ଆସିବା କରିବା, ତଳକୁ ଉପରକୁ ହେବେ ନା, ଆପଣ ଯେତେ ବି ମୋଟା ଥାଆନ୍ତୁ ନା କାହିଁକି, ପୁରା ସ୍ଲିମ୍ ଟ୍ରିମ୍ ହେଇଯିବେ। ଆଉ ଆମ ଗାଁର ଲୋକମାନେ ଏଇଥିପାଇଁ ହିଁ ପତଳା, ଯେଉଁମାନେ ଡେଲି ଯିବା ଆସିବା କରନ୍ତି। ପ୍ରାୟତଃ ଆମର ମଜଦୁର ଶ୍ରେଣୀର ହିଁ ଏପଟିକା ଲୋକ ଆମର ବାସ କରନ୍ତି। ଏଇ ଦେଖନ୍ତୁ, ନାକ ସିଧାରେ ଚଢ଼ିବେ। ଟ୍ରେନ୍ ଶବ୍ଦ ଶୁଭୁଛି? ହେଇ, ଟ୍ରାକ୍ ଆସିଗଲା। ପୁଣି ନାକ ସିଧାରେ ଓହ୍ଲେଇବେ। ମୁଁ ଯେଉଁ ଟ୍ରାକ୍ରେ ଅଛି, ସେଇ ଟ୍ରାକ୍ରେ ଟ୍ରେନ୍ ଆସୁଛି ମୋ ପଛପଟୁ। ହେଇ ଦେଖ। ତାପରେ କ'ଣ ଚାଲିଲି ଆଉ ମୁଁ ତ ଏତିକି ବର୍ଷ ପରେ ଆସିଲି। ଏଇ ଦେଖ, ଇଏ ହେଉଛି ରୋଡ଼ ସେଠି, ଇଏ ଏନ୍ ଏଚ୍, ଇଏ ଆମର ଏନ୍ ଏଚ୍ ଟ୍ରେନ୍ ଲାଇନ୍ରୁ ଦେଖାଯାଉଛି। ଆଉ ମୋର ଡାହାଣ ସାଇଡ଼୍ରେ ହେଉଛି ବିଲ, ନାଳ, ପୋଖରୀ ସବୁ କିଛି ଅଛି ଏପଟ ସାଇଡ଼୍ରେ। ମୁଁ କିଛି ବାଟ ଗଲା ପରେ ବାଟ ଭୁଲି ଯାଇଛି, ତଳକୁ ଓହ୍ଲାଇବି। ପୁଣି ଥରେ ଆସିଲି, କାହିଁକିନା ମୁଁ ଯେଉଁ ଟ୍ରାକ୍ରେ ଅଛି, ସେଇ ଟ୍ରାକ୍ରେ ଟ୍ରେନ୍ ଅଛି। ମୁଁ ଜାଣିପାରୁନି କୁଆଡ଼େ ଗଲା। ସେଥିରେ ମୁଁ ଟ୍ରାକ୍ ଚେଞ୍ଜ କରିଦେଲି। ମୁଁ ମୋ ଅଲଗା ସାଇଡ଼କୁ ଚାଲିଗଲି, ଯେଉଁ ସାଇଡ଼କୁ ଆମର ଯିବାର ଥିଲା। ତାପରେ କ'ଣ, ରାସ୍ତା ଭୁଲି ଯାଇଥିଲି, ପୁଣି ଥରେ ଆସିଲି ରାସ୍ତାକୁ। ତାପରେ ଗଲି ତଳକୁ। କୁଆଡ଼େ ଯାଉଛି? ନେକ୍ସଟ ଦେଖିବେ କୁଆଡ଼େ ମୁଁ ଯାଉଛି। ଚାଲନ୍ତୁ। ହେ, ଗଲା କୁଆଡ଼େ ମୋ ରାସ୍ତା? ମୁଁ ଖୋଜିଲି। ତାପରେ ତଳକୁ ଓହ୍ଲେଇ ପଡ଼ିଲି।